गंजीगुड़ा गंजीगुड़ा केते नेरा पचास ऑडिटोरियम रे आसिकी या से तो पाइखना हाँ सेटा कौन है लाभ घटना कत उपमा बोली कांदुला छुआटा देखु या नहीं उपमा कहलु देख पारे ये सब लंच रे दिया हेलो फ्रेंड नमस्कार फ्रेंड्स देख पारे आज पूरा पाग खराब मेघुआ पाग हो देख पारे टे वर्षा भी दौची देखु वर्षा भी टे दौची मेघुआ पूरा खराब देख वीडियो करुची देख कोई वीडियो करदेला ये देख मो टीम पिला ये तो ना सक तो ना कौन शिबू तो ना या ना बाबा तो ना गुगु या ना गुगु आमर एति के जन ले 1 2 3 4 5 जन लु आउ 6 जन आसी ना आसवे जो खेल स्टार्ट हम आरंभ हम से 5 जन आमर आ 6 जन पूरा पूरा रेडी खेल स्टार्ट हम टाउन हॉल रे खेल हम आज से विषय मीटिंग अच्छी तो आम जाऊँ ऑडिटोरियम को जाऊँ ऑडिटोरियम भी आज देखाइबी आपको लास्ट तक देखो चैनल को सब्सक्राइब करूँ चलो समय देख पारे पहुंची जाइए ऑडिटोरियम केन्दर ऑडिटोरियम तो ना कि कहलु या ना चिकू ये भी आम सहित तो फ्रेंड्स यहाँ हूँ ऑडिटोरियम पहुंची जाइए आम टीम पिला ये जाए देखु देखु बहुत सारा लोक आज से जो प्रोग्रामटा हूँ गवर्नमेंट तरफ से आज मीटिंग होती बहुत सारा लोक फ्रेंड्स आम जाऊँ कौन टिफिन दौरान टिफिन खाइबा देखा केमती टिफिन कौन कौन केम दौरान टिफिन वीडियो को लास्ट तक देखो शेयर करूँ कमेंट करूँ लाइक करूँ सब्सक्राइब करूँ टिफिन कौन कौन दौरान मुझे आपको देखा देख पारे सामने फ्रेंड ये टिफिन दिखाऊँ पाक जा कौन कौन दौरान देखा चलो धर फ्रेंड्स देखो चिकुर कौन देखिया उपमा देखा गला उपमा गुड़ा उपमा पलौ गुरिका देखा चिकू उपमा ये कौन तरकारी डाली तरकारी देख पारे फ्रेंड्स उपमा डाली कम लगे चामच कहीं चामच कम लगे चामच बे चामच सब उपमा डालमा खेलु बहुत बढ़िया लगे मस्त लगे बहुत टेस्ट होता हेलो नमस्ते भल समस्ते या ना बाऊ टेरू वायरल कर दियो
ଆରଟା କିଏ ଆରଟା ଗୁଗୁ ଦେଖନ୍ତୁ ଭିତରେ ଏଇଭଳିଆ ସବୁ ଅଛି। ଆଉ ଟିକେ ପରେ ଏଇଠି ମିଟିଂ ଷ୍ଟାର୍ଟ ହବ। ଲୋକ ଧୀରେ ଧୀରେ ଆଇଲେଣି। ସେଇଠି ବସିବେ ସବୁ ମେନ୍ ଗେଷ୍ଟ ଚିଫ୍ କଣ ଗେଷ୍ଟ ସବୁ ବସିବେ। ତାପରେ ମିଟିଂ ଷ୍ଟାର୍ଟ ହବ। ଯୋଉ ଗଭର୍ଣ୍ଣମେଣ୍ଟର ଗୋଟେ ଖେଳ ହଉଛି କ୍ରିକେଟ ପୁରା ଅଲ୍ ଓଡ଼ିଶା ହଉଛି। କ୍ରିକେଟ ଫୁଟବଲ ସବୁ ହଉଛି। ଆମ ଟିମ୍ ଏଠି 5 ଜଣ ଆସୁଛୁ। ଆମ ଟିମ୍ର 5 ଜଣ ଆସୁଛୁ। କ୍ରିକେଟ ଟାଉନ୍ ହଲ୍ରେ ହବ ଖେଳ। ଆଜି ଏବେ ଖେଳ ବି ଷ୍ଟାର୍ଟ ହବ। ସେତେବେଳେ ମୁଁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ଆଉ ଆଜି ମିଟିଂରେ କ'ଣ କ'ଣ କହିବେ ସବୁ ଆପଣମାନଙ୍କୁ ବି ଜଣାଇବି। ମୋର ଏଇ ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଏଗୁଡ଼ା ସବୁ ଆମ ଟିମ୍ ପିଲା ବସିଛନ୍ତି। ଦେଖିପାରୁଥିବେ ପୁରା ଧୀରେ ଧୀରେ ଲୋକ ପୁରା ଫୁଲ ହେଇଗଲେଣି ଯୁବ ସଭାପତି ଏଇ ହଲ୍ ଭିତରେ ଏବଂ ଛାତ୍ର ସଭାପତି ଦେଖନ୍ତୁ ବହୁତ ସାରା ଲୋକ ହେଇଗଲେଣି। ପଞ୍ଚାୟତରୁ ଆସିଥିବା ବରିଷ୍ଠ ନେତା ସମସ୍ତଙ୍କୁ ଏ ଶୁକ୍ରବାର ସକାଳରେ ଆଜି ପହଞ୍ଚୁଛନ୍ତି ତତ୍ତ୍ୱାବଧାନ କରୁଛନ୍ତି ସାଂଗଠନିକ ସମ୍ପାଦକଙ୍କର ସହ ପର୍ଯ୍ୟବେକ୍ଷକ। ପୁରବଟେ ଚାଲ ପୁରବଟେ ଗଞ୍ଜିଗୁଡ଼ା ଗଞ୍ଜିଗୁଡ଼ା କେତେ ନେଲା ପଚାରୁଛନ୍ତି। ବାଲକୋନି ବାଲକୋନି ଫ୍ରେଣ୍ଡସ୍ ଦେଖନ୍ତୁ ବାଲକୋନି ପହଞ୍ଚିଲୁ। ବଦ୍ରି ପାତ୍ର ଆସିଛନ୍ତି ଆମ ଆନ୍ଦପୁରର। ଆଉ କିଏ ଆସିଛନ୍ତି ମୁଁ ଜାଣିନି ଆଉ କିଏ। କ'ଣ ଗୋଟେ ଚାଲିଛି। ସ୍କୁଲ ଛୁଆମାନେ ଆଗରେ ଠିଆ ହେଇକି କ'ଣ ଗୋଟେ କରୁଛନ୍ତି। ପୁରା ଦେଖିପାରୁଥିବ ବାଲକୋନି ପୁରା ଫୁଲ ହେଇଯାଇଛି। ଫ୍ରେଣ୍ଡସ୍ ଏଇଟା ଦେଖିପାରୁଥିବେ ଶଙ୍ଖ ଚିହ୍ନ ସ୍କାର୍ପ ଦିଆଯାଇଛି। ଦେଖନ୍ତୁ ଗୋଟେ ଗୋଟେ ମିଳିଲା ଆମକୁ। ଆମେ ସମସ୍ତେ କଠିନ ପରିଶ୍ରମ କରିବା। ପ୍ରଗତିର ରଥକୁ ଆଗକୁ ନେବା ପାଇଁ ମା କାଳିନୀ ସମସ୍ତଙ୍କୁ ଶକ୍ତି ଦିଅନ୍ତୁ। ସମସ୍ତଙ୍କୁ ଭୋଟ ଧୋଇବାକୁ ପଡେ ତ ଭୋଟ ରଖିଥାନ୍ତୁ। ଅପଶକ୍ତି ବିରୁଦ୍ଧରେ ଏବେ ଭିତରେ କାର୍ଯ୍ୟକ୍ରମ ଚାଲିଛି। ଆମେ ଟିକେ ବାହାର ପଟେ ଆସିଛୁ। ବହୁତ ଜୋର ଲୋକ ଆସିଛନ୍ତି। ବହୁତ ଆଡୁ ବହୁତ ସାରା ଲୋକ ଆସିଛନ୍ତି। ଦେଖିପାରୁଥିବେ ପୁରା ଅଡିଟୋରିୟମ ପ୍ୟାକ୍ ହେଇଛି ଫୁଲ ପୁରା। କ'ଣ ହେଲା କ'ଣ ହେଇଛୁ? ଏଇ ପ୍ରୋଗ୍ରାମର ନାଁ ଥିଲା ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀ। ପୁରା ଚାଲିଛି ପ୍ରୋଗ୍ରାମ ଜୋରଦାର ଚାଲିଛି ଭିତରେ। ଏ ଶଳା ତୁ ଶଳା କୋଉଠି ଚୋରି ଫୁରି କରୁଥିଲୁ କି? ମୁହଁଟା ସବୁବେଳେ ନୁଚ କରିକି ଆସିଛି। ମୁହଁ କଳା କରିକି ଆସିଛି। ଅଡିଟୋରିୟମରେ ଆସିକି ହଁ ସେଇଟା କ'ଣ ହେଲା ଘଟଣାଟା କତ? ଇଏ ଏଇ ସିଏ ଜ୍ଞାନ ଝାଟିଆ ଆକାଶ ଆଉ ଇଏ
ଏଇ ଦି ଜଣ ହଉଛି ପୁରା ବନ୍ଦ ହେଇଯାଇଥିଲା। ଘଣ୍ଟେ ପରେ ବାହାରି ହଁ ଅଧଘଣ୍ଟା ପାଖାପାଖିରେ ଯାଇକି ଆମେ ଯାଇକି ବାହାର କରିକି ଆଣିଲୁ ଏ ଦିଟାକୁ ବାହାର ରେସ୍କ୍ୟୁ କଲୁ। ପୁରା ସେଇ ଭିତରେ ହଉଛି ଭର୍ତ୍ତି ହେଇକି ଥିଲେ, ବାହାରି ପାରୁନଥିଲେ। ନାଇଁ କି ଭାଇ? ଏଇ ଦି ଜଣଙ୍କୁ ରେସ୍କ୍ୟୁ କରାଗଲା। ବାବା ଯୋଉଟା କହୁଛି ମୋଟି ଭାଇକୁ ଦେଖେଇଦବ। ହଁ ଦେଖେଇଦେ। ପ୍ରେସ୍ ଦେଖନ୍ତୁ ଦେ ଭାଇ ପ୍ରେସ୍ ଦେଖନ୍ତୁ। ଏଇ ଛୁଆଟା ହଉଛି ଦେଖନ୍ତୁ ଏଇ ଛୁଆଟା ସେତେବେଳେ ଘରୁ ଆସିଲା ବେଳେ କାନ୍ଦୁଥିଲା। ଆମେ ଉପମା ବୋଲି କାନ୍ଦୁଥିଲା ଏଇ ଛୁଆଟା। ଦେଖନ୍ତୁ ୟାକୁ ନେଇକି ଏଇଠି ଉପମା ଖୋଇଲୁ, ତାପରେ ଦେଖି ଚୁପ୍ ହେଲା। ଏଇଟା ସେ ଛୁଆଟା ଦେଖନ୍ତୁ। ଏଇଟା ଦେଖନ୍ତୁ ଏଇ ଛୁଆଟା ସେତେବେଳେ କାନ୍ଦୁଥିଲା, ତାକୁ ଉପମା ଖୋଇକି ଆଣିଲୁ, ତାପରେ ଚୁପ୍ ହେଲା। ଏଇଠି ଫ୍ରେଣ୍ଡସ୍ ଏଇଠି ଉପମା ଖୋଇଲୁ, ଏଇଠି ଯୋଉ ଲାଇନ୍ ଲାଗିଛନ୍ତି ସେଇଠି ଉପମା ଖୋଇଲୁ, ତାପରେ ଯାଇକି ଚୁପ୍ ହେଲା। ଏଇଟା ଏଠି ଏବେ ନା ଲଞ୍ଚ ଦିଆହଉଛି। ବହୁତ ସାରା ଲୋକ ହେଇଗଲେଣି। ଏଠି ଲଞ୍ଚ ଦିଆହଉଛି। ଲଞ୍ଚରେ କଣ କଣ ଦିଆହଉଛି ଦେଖିବା କେତେବେଳେ ଏଇନା ଷ୍ଟାର୍ଟ ହେଇଯିବ ଲଞ୍ଚ ଦେବା। ତାପରେ ଆପଣମାନଙ୍କୁ ମୁଁ ଦେଖାଇବି ଲଞ୍ଚରେ କଣ କଣ ଦିଆହଉଛି। ବର୍ଷା ବି ହଉଛି, ଦେଖିପାରୁଥିବେ ବର୍ଷା ହଉଛି, ଜୋରଦାର ବର୍ଷା ହଉଛି। ଦେଖିପାରୁଥିବେ ଏଇ ସବୁ ଲଞ୍ଚରେ ଦିଆହଉଛି ଭାତ, ଚିକେନ, ତାପରେ ଏଇଟା ଡାଲ ଫ୍ରାଏ ଆଉ ଖଟା। ଏଠି ଖାଉଛୁ ସମସ୍ତେ। ହଁ ଘାଣ୍ଟଟା ପୁରା ଘାଣ୍ଟ ସବୁ ଖାଦ୍ୟ ଯୋଉ ଭିଡ଼, ଜୋରସୋର ଭିଡ଼, ସେଇ ଭିଡ଼ ଭିତରେ ଧରିକି ଆସିଲୁ। କରିଥିବେ ହଁ ଗୁଗୁ ଆଗେ ପଡ଼ିଲା, ଗୁଗୁ ଆଗେ ଯାଇକି ଆଣି ଆଇଲୁନି। ଏଇଟା ସେଇ ଛୁଆଟା। ସେଇ ଛୁଆଟା। ତ फ्रेंड्स ଏବେ ମିଟିଂ ସରିଲା ଆଉ ଇଟିଂ ବି ସରିଲା। ଆଜିର କଣ ଥିଲା जो टॉपिक कॉन्सेप्ट ଥିଲା ଆଜି, କିନ୍ତୁ ମୁଁ ହେବି ଓଡ଼ିଶା, ମୁଁ ହେବି ନବୀନ ଓଡ଼ିଶାର ସାରଥୀ। ସରିଗଲା ସେ ବିଷୟରେ ଆଜି ଚାଲିଥିଲା। 9 ତାରିଖ ତକ ଅଛି ଲାଷ୍ଟ ଡେଟ୍। ରେଜିଷ୍ଟ୍ରେସନ୍ କରିନାହାନ୍ତି, କରୁଛନ୍ତି। ଆଉ ନବୀନ ଓଡ଼ିଶାର ସାରଥୀ ହେଇଯାଆନ୍ତୁ। ଆଉ फ्रेंड्स ଆମେ ଏବେ ତ ଖାଇଲୁ, ଲଞ୍ଚ କଲୁ, ଭଲ ଲାଗିଲା। ଚିକେନ, ଭାତ, ଡାଲମା ଆଉ ଖଟା ହେଇଥିଲା, ବହୁତ ଭଲ ଲାଗିଲା। ଖାଇସାରିଲୁ, ଭଲ ଲାଗିଲା। ଆଉ ଭିଡ଼ ଟିକେ ବେଶୀ ଥିଲା। ହଁ ଭିଡ଼ ବହୁତ ଜୋର ଥିଲା, ମାନେ ପୁରା ଲାଇନ୍ ଲାଗିଛନ୍ତି, ବହୁତ ଜୋରରେ ଭିଡ଼, ମାନେ ପୁରା ସେଇ ଜାଗାରେ ଲାଇନ୍ ଲାଗିଛନ୍ତି ବହୁତ। ଗୋଟେ କାଉଣ୍ଟରରେ ହଜାର ଲୋକ। फ्रेंड्स मोर ये वीडियो आपको केमती लगे लाइक कमेंट शेयर सब्सक्राइब करेंगे। आजिका ये था वीडियो बहुत लंबा हो गलानी। ये वीडियो जब आमर आपको भल लगे ताले सब्सक्राइब करे चैनल को। बर्षा है जाऊँ, देखा नेक्स्ट वीडियो रे। बाय। चिक्कू चिक्कू चिक्कू।